ଦେଖନ୍ତୁ ମିଲମିକର ଆଳୁ ତରକାରୀ ପାଇଁ ମିଲମିକର ମୁଁ ଦେଇ ଦେଇଛି। ଗରମ ପାଣି ଟିକେ ଟମାଟୋ ଆଳୁ ପିଆଜ ସବୁ ନେଇଛି। ତେଜପତ୍ର ଧନିଆ ପତ୍ର ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଜିରା ଗୁଣ୍ଡ କଢ଼େଇ ବସାଇ ନେଇଛି। ଏବେ ଆମେ ପ୍ରସ୍ତୁତ କରିବା। ଏବେ ଆମେ କଢ଼େଇ ତାତି ହେଇଛି ତେଲ ଦେଇଦେବା। ବଢ଼ି ସବୁ କଢ଼େଇ ଗରମ ହେଇଛି। ଆମେ ତେଲ ଦେଇଦେବା। ତେଲ ତାତିବାକୁ ଛାଡ଼ିଦେବା। ତା ଭିତରେ ଆମେ ମସଲା ରେଡ଼ି କରିଦେବା। ଦେଖନ୍ତୁ ମସଲା ରେଡ଼ି ହେଇଛି। ଅଦା ରସୁଣ ପେଷ୍ଟ। ତେଲ ଗରମ ହେଇଛି। ଆମେ ଏବେ ତେଜପତ୍ର ପକାଇ ନେବା। ଆଳୁକୁ ଅଲଗା ଭାଜିଲେ ବି ଚଳିବ। ମୁଁ ଏମିତି ପିଆଜ ଧିଅରେ ଦେଇକି ଭାଜି ଦେଇଛି। ପିଆଜ ଆଳୁ ବି ମସଲା ଦେଇଦେବା।
स्वाद अनुसार लुण देदेमा मिलमिकर आलू एबे आमे पानी दे दबा मिलमिकर आलू तरकारी प्रस्तुत हो।